ପୁଣି ଛୁଟୁଛି ଦାଦନ ସୁଅ। ପ୍ରବାସୀ ଏବେ ଦାଦନ ମୁହଁ। ଏଭଳିଆ କିଛି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ନବରଙ୍ଗପୁରର ପ୍ରାୟ 50ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଏବେ କାମ କରିବାକୁ ଯାଉଛନ୍ତି ତାମିଲନାଡ଼ୁ ରାଜ୍ୟକୁ। ଆଜି ଏଭଳି ପରିସ୍ଥିତିରେ ଆମେ କିଛି ଯୁବକ ଯୁବତୀଙ୍କ ସହିତ ଆଲୋଚନା କରିବା, କ'ଣ ରଖିବେ ତାଙ୍କର ପ୍ରତିକ୍ରିୟା। ଆମ ସହିତ ଯେଉଁ କିଛି ନବରଙ୍ଗପୁର ଅଞ୍ଚଳର କିଛି ଯୁବକ ଯୁବତୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଏଭଳି ପରିସ୍ଥିତିରେ ଆପଣମାନେ ଅନ୍ୟ ରାଜ୍ୟ ମୁହଁ ହେଉଛନ୍ତି କାମ କରିବାକୁ, କ'ଣ କହିବେ ଏ ବିଷୟରେ? ଠିକ୍ ଅସୁବିଧା ଯୋଗୁଁ ଯାଉଛୁ ଆଜ୍ଞା। ତାପରେ ନାକି ଗଭର୍ଣ୍ଣମେଣ୍ଟକୁ ପରମିସନ୍ ମାଗିକି ନେଇକି ଆମେ 22 ଜଣର ନାକି ପରମିସନ୍, ଆଧାର କାର୍ଡ଼ ସବୁ କରିକି ନେଇକି ଆମେମାନେ ନେଇକି ଯାଉଛୁ। ତାପରେ କମ୍ପାନୀ ସହିତ ମଧ୍ୟ ନେଇକି ଆମେ ଲିଙ୍କ୍ କରି କଥା ହେଇକି ନେଇକି ଯାଉଛୁ, କିଛି ଅସୁବିଧା ହେବ ନାହିଁ ବୋଲିକି କହିଛି। ସେଥିପାଇଁ ସେ ଯୋଗୁଁରେ ନାକି ସେ ମୋ ମତରେ ନେଇକି ଆମମାନେ ପରିବାର ସହିତ ନେଇକି ଆମମାନେ ଗୋଟେ ଘର ଲୋକ ନେଇକି ଯାଉଛୁ ଆମ ପରିବାର ସହିତ। ଆଉ ସେଥିରୁ ଯଦି ଆଉ ଆମମାନେ ନେଇକି କ'ଣ ଅସୁବିଧା ହେବ ନ ହେବ ନାକି ସେଇଟା ଆମମାନଙ୍କ ଭଗବାନ ଆଗେ ଜାଣିଛନ୍ତି। ଆଜ୍ଞା, ଏଇଭଳିଆ ଘଡ଼ିଛନ୍ତି ମୁହୂର୍ତ୍ତରେ ଆପଣମାନେ ଯାହା ନିଷ୍ପତ୍ତି ନେଇଛନ୍ତି, ଏଭଳିଆ ଯେଉଁ ନବରଙ୍ଗପୁର ଜିଲ୍ଲା ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାର ଲାଗିଛି, ଏଭଳିଆ ପରିସ୍ଥିତିରେ ଆପଣମାନେ ବାଧ୍ୟ ହୋଇକି ଅନ୍ୟ ରାଜ୍ୟ ମୁହଁ ହେଉଛନ୍ତି, ବାଧ୍ୟ ହୋଇକି ଆପଣମାନେ କିଛି କାମ ମଧ୍ୟ ପାଇପାରୁନାହାନ୍ତି ଏହି ରାଜ୍ୟରେ, ତ କ'ଣ କହିବେ? ରାଜ୍ୟ ସରକାର ଆପଣମାନଙ୍କୁ କାମ ଦେବାରେ ପୁରାପୁରି ଭାବରେ ବିଫଳ ହୋଇଛନ୍ତି, ଏଭଳି ପରିସ୍ଥିତିରେ ଆପଣ କ'ଣ କହିବେ ସେ ବିଷୟରେ? କାମ ତ ନେଇକି ଆମମାନଙ୍କୁ ନେଇକି ରାଜ୍ୟ ସରକାର ତରଫରୁ ମଧ୍ୟ ନେଇକି କିଛି ଆମମାନେ କିଛି କାମ ପାଉନୁ ଆଜ୍ଞା। ମାନେ ଆମମାନଙ୍କୁ ଅନ୍ୟ ରାସ୍ତାରେ କାମ କରିବୁ ବୋଲେ ମଧ୍ୟ ନେଇକି ଅନେକ ଗୁଡ଼ାଏ ନେଇକି କେତେ ଜେସିବି ଫେସିବି ନହେଲା ଧନ୍ଦାରେ ନେଇକି କାମ କରି ନେଇକି ଆମମାନେ ନେଇକି ଦେଶୀ ଲୋକ ନେଇକି ଆମମାନେ ନେଇକି ଗୋଟେ ଘର କୁଳି କଲେ ନେଇକି ଆମମାନଙ୍କର ପେଟ ପୋଷୁଛୁ, ଆଉ ନେଇକି ଆମମାନଙ୍କର ସେଇ କାମ ମଧ୍ୟ ନେଇକି ଆମମାନଙ୍କୁ ମିଳୁନାହିଁ ନା। ସେଥିଯୋଗୁଁ ନେଇକି ଆମମାନେ ନେଇକି ବାହାରେ ଯିବାକୁ ପଡ଼ୁଛି। ଆମମାନଙ୍କର ନେଇକି ବଡ଼ ପରିବାର ନେଇକି ଆମମାନେ ଗରିବ ଲୋକ ତ ନେଇକି ଜାଣିଛନ୍ତି, ଦେଶିଆ ଲୋକ ଜାଣିଛନ୍ତି, ନେଇକି ଆମମାନେ ନେଇକି ବହୁତ ବହୁତ ପୁଅ ଝିଅମାନେ ପାଇକି ନେଇକି ଆମମାନେ ନେଇକି ଅବହେଳା ରହିକି ନେଇକି ଆମମାନଙ୍କର ନେଇକି ଖାଇବା ପିଇବା ମଧ୍ୟ ନେଇକି ଆମମାନଙ୍କୁ ଅସୁବିଧା ଯୋଗୁଁ ନେଇକି ସବୁ ବିଷୟରେ ନେଇକି ଯାଉଛୁ। ଘର କୁଡ଼ିଆ ମଧ୍ୟ ଦେଉନାହାନ୍ତି, ମାତ୍ର ନେଇକି ସାହୁକାର ଲୋକମାନଙ୍କୁ ବଡ଼ ବଡ଼ କାମ ମିଳୁଛି, ବଡ଼ ବଡ଼ ଘର ନେଇକି ମାନେ ଘର ମିଳୁଛି, ଲେଟ୍ରିନ୍ ମିଳୁଛି, ଯାହା କାଳିଆ ଯୁଗରେ ନେଇକି ପଇସା ମଧ୍ୟ ନେଇକି ତାପରେ ପୁଅ ଝିଅମାନେ ମଧ୍ୟ ନେଇକି ପାଠ ପଢ଼ିଲେ ସେଇ ପୁଅ ଝିଅମାନେ ଆମମାନଙ୍କର ପୁଅ ଝିଅ ମଧ୍ୟ ନେଇକି ଆଜି ଘରମାନଙ୍କ କିଛି ମିଳିନାହିଁ। ସେଥିଯୋଗୁଁ ନେଇକି ଆମମାନେ ନେଇ କ'ଣ କରିବା, ପୁଅ ଝିଅକୁ ମଣିଷ କରିବା ବିବାଟିକା କରିବାର ଅଛି। ତାପରେ ନେଇକି ଘର ମଧ୍ୟ ନେଇକି ଆମମାନେ ଗୋଟେ ରୁମ୍ରେ ନେଇକି ଆମମାନେ ନେଇକି ଭେଣ୍ଡିଆ ଭେଣ୍ଡିଆ ପୁଅମାନେ ଭେଣ୍ଡିଆ ଭେଣ୍ଡିଆ ଝିଅମାନେ ସ୍ୱାମୀ ସ୍ତ୍ରୀ ଆମମାନେ ନେଇକି ସବୁ ପ୍ରକାର ନେଇକି ଶୋଉଛୁ। ସେଥିପାଇଁ ନେଇକି କିଛି ଗୋଟେ ନେଇକି କାମ କରିକି ନେଇକି କିଛି ଗୋଟେ ନେଇକି ଆମମାନେ ନେଇକି ଗୋଟେ ଆଡ୍ରେସ୍ ପକେଇକି ଗୋଟେ ଘର ମଧ୍ୟ ବନେଇକି ନେଇକି ରହିବୁ ଆମମାନଙ୍କ ନେଇକି ସେ ହିସାବରେ ନେଇକି ଆମମାନେ ନେଇକି ପରିସ୍ଥିତି ଇଏ ଯେଉଁ ଇଏ ଲକଡାଉନ୍ ସଟଡାଉନ୍ରେ ନେଇକି ଆମମାନଙ୍କର ନେଇକି ଅସୁବିଧାରେ ନେଇକି ଦେଖିକି ଯାଉଛୁ। ତାପରେ ଲୋକ ମଧ୍ୟ ନେଇକି ଦିନକୁ ଦିନକୁ ନେଇକି ଭଲ ଖାଉଛନ୍ତି, ଭଲରେ ରହୁଛନ୍ତି, ଭଲରେ ନେଇକି ଏନ୍ଜୟ କରୁଛନ୍ତି, ଆମମାନଙ୍କ ଦ୍ୱାରା ନେଇକି କିଛି ନାହିଁ। ଏତେ ଯୋଗୁଁ ନେଇକି ଆମମାନେ ନେଇକି ତାମିଲନାଡ଼ୁ ନେଇକି ଆମମାନେ ନେଇକି କାମ କରିବା ପାଇଁ ମଧ୍ୟ ନେଇକି ଯାଉଛୁ ସାର୍। ଆପଣଙ୍କର ପରିବାରର କେତେ ଜଣ ସଦସ୍ୟ ଅଛନ୍ତି ଏବଂ ଆପଣ ଅନ୍ୟ ରାଜ୍ୟରେ କେତେ ଦିନ ହେଲାଣି କାମ କରିବାକୁ ଯାଉଛନ୍ତି ଏବଂ କେଉଁଭଳିଆ ପରିସ୍ଥିତିରେ କାମ କରିବାକୁ ଯାଉଛନ୍ତି ଆପଣ? ଆଜ୍ଞା, ମୋ ପରିବାର ନେଇକି 6 ପରିବାର ଆଜ୍ଞା, 4 2ଟା ଝିଅ 2ଟା ପୁଅ, ଆଉ ନେଇକି ଆମେ ସ୍ୱାମୀ ସ୍ତ୍ରୀ ଅଛୁ। ଆଉ ସେଥିଯୋଗୁଁ ବୋଲିକି ନେଇକି ଆମମାନଙ୍କ ଗାଁରେ ମଧ୍ୟ କୁଳି ନାହିଁ, ନାଳି ନାହିଁ, କିଛି ନାହିଁ। ସେଥିଯୋଗୁଁ ନେଇକି ଆମମାନେ ନେଇକି କାମ କରିବା ପାଇଁ ଯାଉଛୁ। ଆପଣ ଶୁଣୁଥିଲେ ଜଣେ ଯୁବକ ଜଣକ ଯାହା ପ୍ରତିକ୍ରିୟା ଦେଇଥିଲେ ଯେ ରାଜ୍ୟରେ ଯାହାକି କାମ ନ ପାଇକି ଅନ୍ୟ ରାଜ୍ୟ ମୁହାଁ ହେଉଛନ୍ତି କାମ କରିବାକୁ। ବିଭିନ୍ନ ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ଆଜି ମଧ୍ୟ ସେମାନେ ବାଧ୍ୟ ହୋଇକି ନିଜ ରାଜ୍ୟରେ କାମ ନ ପାଇ ଅନ୍ୟ ରାଜ୍ୟ ମୁହାଁ ହେଉଛନ୍ତି। ଗୋଟିଏ ପଟେ ସରକାର ନିଜର ବିକାଶ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ବହୁତ ସଂଖ୍ୟକ ଯୁବକ ଯୁବତୀମାନଙ୍କୁ ଚାକିରିରେ ନିଯୁକ୍ତି କରୁଛୁ, ବିଭିନ୍ନ ଜାଗାରେ ଆମେ ଶ୍ରମ ନିଯୁକ୍ତି କରୁଛୁ, ଶ୍ରମ ନିୟୋଜନ କରିବାର ସୁବିଧା କରୁଛୁ ବୋଲି, କିନ୍ତୁ ବାସ୍ତବରେ ତାହା ବିପରୀତ ଭଳିଆ ଏଠି ସ୍ପଷ୍ଟ ପ୍ରମାଣିତ ହେଉଛି। କେଉଁଭଳି ଭାବରେ ଆପଣ ଦେଖୁଥିଲେ ଯେ କିଛି ଲୋକ ଯାହାକି ସିଧାସଳଖ ସରକାରଙ୍କ ଉପରେ ଗୋଟିଏ ଅଭିଯୋଗ ମଧ୍ୟ ଆଣିଛନ୍ତି ଯେ ରାଜ୍ୟରେ କିଛି କାମ ସେମାନେ ଯୋଗାଇ ଦେଉନାହାନ୍ତି, ଯାହାଫଳରେ କି ସେମାନେ ଅନ୍ୟ ରାଜ୍ୟ ମୁହାଁ ହେଉଛନ୍ତି। ନବରଙ୍ଗପୁରରୁ ସୁମିତ କୁମାର ଘଣ୍ଟ, ଅର୍ଗସ୍ ନ୍ୟୁଜ୍।